ବିଜୟଙ୍କର ଚାଲିଯିବାଟା ମୋତେ ଲାଗିଲା ମୁଁ ଯଦି ନିଜ ଲୋକଟା ହରେଇଛି। ବହୁତ ଦିନ ଧରି ସେ ପୀଡ଼ିତ ଥିଲେ, ତାକୁ ହାଇଦ୍ରାବାଦ ବି ନିଆଯାଇଥିଲା ଆମ୍ବୁଲାନ୍ସ ବସ୍ରେ। ତାଙ୍କ ପତ୍ନୀ ଶିଳ୍ପି ଆଉ ତାଙ୍କ ଦୁଇ ଝିଅ ପୁଅ ସମସ୍ତେ ତାଙ୍କ ସାଙ୍ଗରେ ଥିଲେ। ବିଜୟଙ୍କ ସାଙ୍ଗରେ ମୋର ସମ୍ପର୍କଟା ଗୋଟେ ଅଲଗା ପ୍ରକାର ଥିଲା। 1990 ପାଖରୁ ମୁଁ ତାଙ୍କୁ ଜାଣିଛି, ଯେହେତୁ ସେ ଚାର୍ଟା କମିଟି ଠିକ୍ ତାଙ୍କର ଥିଲେ, ଗୋଟେ ଫାର୍ମ ଆରମ୍ଭ ହୋଇଥିଲା। ତାପରେ ମୁଁ ଯେତେବେଳେ ବାବାଙ୍କ ଲାଇନ୍ରେ ଆସିଲି 90 ପାଖରୁ ଓଡ଼ିଶା ଯିବା ଆସିବା କଲି ଆଉ ବାବାଙ୍କୁ ପ୍ରଚାର କରିବା ଆରମ୍ଭ କରିଥିଲି। ସେତେବେଳେ ସେ ମୋ ସାଙ୍ଗେ ଯୋଡ଼ିଥିଲେ, ତାହେଲେ ଆମର ସମ୍ପର୍କଟା ପ୍ରାୟ 25 ବର୍ଷ। ବିଜୟ ଜଣେ ପ୍ରକୃତରେ ସାଇ ଭକ୍ତ ଥିଲେ, ସବୁ କଥାରେ ସେ ବାବାଙ୍କ ଉପରେ ବିଶ୍ୱାସ କରି କରୁଥିଲେ। ସିଏ ଦେଖନ୍ତୁ, ସିଏ ସାଇବାବାଙ୍କ ନାଁରେ ଆମେ ଯେତେବେଳେ ସ୍କୁଲ ଖୋଲିବାର ଥିଲା, ମୁଁ କହିଲେ ଚାଲ ଖୋଲ, ତାଙ୍କ ହାତରେ ବଢ଼ିବାର ଥିଲା। ଏବେ ଓଡ଼ିଶାର କାହିଁ ଭାରତର ଶ୍ରେଷ୍ଠ ସ୍କୁଲ ହେବାର ଏ ବର୍ଷ ଗଲା ବର୍ଷ ତାକୁ ମିଳିଲା ସମ୍ମାନଟା। ଏଇଟା କେବଳ ମୋ ପାଇଁ ନୁହେଁ, ତାଙ୍କ ପାଇଁ ନୁହେଁ, ପରିବାର ପାଇଁ ନୁହେଁ, ଏଇଟା ଶିକ୍ଷା ଜଗତ ପାଇଁ ଓଡ଼ିଶାର ଗୋଟେ ରେକର୍ଡ଼। ଆଉ ସେ ରେକର୍ଡ଼ଟା ଏପର୍ଯ୍ୟନ୍ତ କେହି ଭାଙ୍ଗିପାରିନାହାନ୍ତି। ଆଜି ସେ ଚାଲିଗଲେ, ତାଙ୍କ ସ୍କୁଲରେ ଯେଉଁ ପିଲାମାନେ ଥିବେ ସେମାନେ ମଧ୍ୟ ଗୋଟେ ପିତୃତୁଲ୍ୟ ଗୋଟେ ଆଦର୍ଶ ଶିକ୍ଷକୁ ଲୁଜ୍ କରିଗଲେ। ତାଙ୍କ ଅଭିଭାବକମାନେ ମଧ୍ୟ ଗୋଟେ ଡିରେକ୍ସନ୍ ଦେବା ଲୋକଟାକୁ ଲୁଜ୍ କରିଗଲେ। ଓଡ଼ିଶାର ଶିକ୍ଷାବିଧି ଅନୁସାରେ ତାଙ୍କର କ୍ଷତି ଅପୂରଣୀୟ, କେହି ପୁରା କରିପାରିବେନି। କାରଣ ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼କୁ ଯାଇକିନି ଏତେ ରିଲେସନ୍ସ କରିକି ଇଣ୍ଡିଆର ଫାର୍ଷ୍ଟ ସ୍କୁଲ କରାଇକିନି, ସେ ପୁଣି ଓଡ଼ିଶା ସରକାରଙ୍କର ମୁଁ ଯାହା ଜାଣିଛି କହୁଥିଲେ ଆଡ଼ଭାଇଜର ଅଛନ୍ତି ଶିକ୍ଷା ବିଷୟରେ। ଅନେକ ଲୋକଙ୍କୁ ବିଜୟ ସାହାଯ୍ୟ କରିଥିଲେ, କାହାକୁ କିଛି ନ କହିକିନି, ସେଇଟା କେହି ଜାଣୁଥିନି। ତାଙ୍କୁ କୋହ ଆସିଯାଏ, ଲୋକଙ୍କୁ ଦୁଃଖ ଦେଖିଲେ ମୁଁ ଦେଖିଛି, ଟିକିଏ ଇମୋସନାଲ୍ ଆଦମି ଥିଲେ। ଆଉ ଯିଏ ତାଙ୍କୁ ଡାକିଲେ, ଯେକୌଣସି ଫଙ୍କସନ୍ରେ ଡାକୁଥିଲେ। ତାଙ୍କ ହାଇସ୍କୁଲରେ ପିଲାମାନଙ୍କୁ ଡ୍ୟାନ୍ସ ଶିଖାହେଉଥିଲା, ସଙ୍ଗୀତ ଶିଖାହେଉଥିଲା, ସର୍ବତୋମୁଖୀ ପର୍ସନାଲିଟି ଡେଭଲପମେଣ୍ଟ ସେ କରାଉଥିଲେ। କାରଣ ତାଙ୍କର ନିଜ ପର୍ସନାଲିଟି ନା ସମସ୍ତ ସର୍ବତୋମୁଖୀ ଥିଲା। ସିଏ ସ୍କୁଲ ବେଳେ ଲିଡ଼ର ଥିଲେ, ଆଉ ସିଏ ଗୋଟେ ବଡ଼ ଲିଡ଼ର ଭଳିଆ। ଆଉ ଯେତେବେଳେ ସିଏ ଆସି ବଡ଼ ବି ହେଲା ବିଜୟ, ସେ ଲିଡ଼ରସିପ୍ କ୍ୱାଲିଟି ତାଙ୍କର ବହୁତ ବହୁତ ବଢ଼ି ଚାଲିଲା। ଯାଉଥିଲେ ତାଙ୍କର ଫଙ୍କସନ୍ରେ ମଧ୍ୟ ସେ ପ୍ରାୟ ସମସ୍ତଙ୍କୁ ଡାକୁଥିଲେ ନିଜର କରି। ବିଜୟବାବୁ ଯେ ଚାଲିଗଲେ ଏଇ ଗୁରୁବାରଟାରେ, ଯେମିତି ଆମର ଜଗତରେ କୁହାଯାଏ ସାଇବାବାଙ୍କର ଜଗତରେ ଲୋକମାନେ ବିଶ୍ୱାସ କରନ୍ତି, ଆଉ ଲୋକମାନେ ଭାବନ୍ତି ଆମେ କେମିତି ଏକାଦଶୀ ଗୁରୁବାରରେ ଯିବା, ସମସ୍ତେ ଭାବନ୍ତି ସେଇଟା ଶୁଭ ଦିନ। ଚାଲିଗଲେ ବୋଧେ ବାବା ତାଙ୍କୁ ଡାକିନେଲେ କ'ଣ କର୍ମ ଅଛି କି ନ ଅଛି। ଆଜି ମୁଁ ତେଣୁ ତାଙ୍କ ଶୋକ ସନ୍ତପ୍ତ ପରିବାରକୁ ମୋର ଭାବାଞ୍ଜଳି ଦେଉଛି, ବାବାଙ୍କ ପାଖରେ ପ୍ରାର୍ଥନା କରୁଛି ଶ୍ରୀ ଜଗନ୍ନାଥଙ୍କୁ କି ସେ ଆତ୍ମାର ଶୁଭ ଆତ୍ମାଟାର ସଦ୍ଗତି ଦିଅନ୍ତୁ, ତାଙ୍କ ପରିବାରକୁ ସାହସ ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ, ଆଉ ଉତ୍ତରୋତ୍ତର ବୃଦ୍ଧି କରି ତାଙ୍କ ଆଦର୍ଶକୁ ଆଗରୁ ନେବାକୁ କ୍ଷମତା ଦିଅନ୍ତୁ। କିଣ ଜଣେ ବାପ ଚାଲିଗଲେ ସେ ଚାହେଁ ଯେ ତା'ର ଛୁଆମାନେ ତା ଭଳି ହେଇକି ତାରି କର୍ମକୁ ଆଗକୁ ନିଅନ୍ତୁ, ଯେ ଶୁଭ କାମ ହୋଇଥାଏ। ମୁଁ ନିଶ୍ଚିତ ଯେ ଶିଳ୍ପୀ ଭଳିଆ ପତ୍ନୀ ଥିଲେ, ଯେ ସିଏ ତାଙ୍କର ମାଆ ଥିବେ, ଏ କାର୍ଯ୍ୟଟା ନିଶ୍ଚୟ ଚାଲିବ, ଏବଂ ମୁଁ ପୂର୍ବ ଭଳି ତାଙ୍କ ସାଙ୍ଗରେ ସବୁବେଳେ ଥିବି। ଜୟ ଶ୍ରୀ ସାଇ, ଜୟ ଶ୍ରୀ ଜଗନ୍ନାଥ।